ନମସ୍କାର, ସଞ୍ଜୁସ୍ କିଚେନ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଗୁପଚୁପ୍ ବା ପାଣିପୁରୀ ବି କୁହାଯାଏ। ଗୁପଚୁପ୍ ସହିତ ଖାଇବା ପାଇଁ ଦୁଇ ପ୍ରକାରର ଖଟା ପାଣି ବି ପ୍ରସ୍ତୁତ କରିବା, ଗୋଟେ ତେନ୍ତୁଳିର ଖଟା ପାଣି ଆଉ ଗୋଟେ ଗ୍ରୀନ୍ ଚଟନିର ଖଟା ପାଣି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ। ଗୁପଚୁପ୍ ପାଇଁ ମୁଁ ଫାଷ୍ଟ କରି ଗୋଟେ ମଇଦାର ଚକଟାଟେ ଗୋଟେ ପ୍ରିପେୟାର କରିବି। ମୁଁ ଏଠି ଗୋଟେ କପ୍ ହବ ମଇଦା ଏଠି ନେଇ ନେଉଛି ଏଇ ଜାଗାକୁ। ସେମ୍ କପ୍ରେ ହାଫ୍ କପ୍ ହବ ମାପିକି ମୁଁ ସୁଜି ରଖିଦେଇଥିଲି, ହାଫ୍ କପ୍ ହବ ସୁଜି ନେଇ ନେଉଛି ମୁଁ ଏବେ। ଭଲ ଭାବେ ସବୁକୁ ଏଭଳି ଭାବେ ମିଶେଇ ନେବେ, ଅଳ୍ପ ପାଣି ଦେଇକି ଭଲ ଭାବେ ଚକଟି ନେବେ। 4-5 ମିନିଟ୍ ପାଇଁ ଭଲ ଭାବେ ଚକଟିବେ, ଯେତିକି ଭଲ ଚକଟିବେ ଗୁପଚୁପ୍ ଗୁଡ଼ାକ ଭଲ ଫୁଲିବ। ମୁଁ ଭଲ ଭାବେ ଏବେ 5-6 ମିନିଟ୍ ହେଲା ଚକଟିକି ରଖିନେଇଛି। ଏବେ ମୁଁ ଗୋଟେ ଏବେ ଓଦା କପଡ଼ାଟେ, ଜଷ୍ଟ ଟିକେ ଖାଲି ଓଦା ରହିଥିବା ଦରକାର, ଭଲ ଭାବେ କପଡ଼ାକୁ ଚିପୁଡ଼ି ନେବେ। ମୁଁ ଏବେ ଅଧଘଣ୍ଟେ ପାଇଁ, ମିନିମମ୍ ଅଧଘଣ୍ଟେ ଉପରେ ଏକା ରଖିବେ କଭର କରିକି। ଏଇଠି ମୁଁ ଗୁପଚୁପ୍ ସହିତ ଖାଇବା ପାଇଁ ଗୋଟେ ତେନ୍ତୁଳିର ଖଟା ପାଣିଟେ ପ୍ରସ୍ତୁତ କରିବି। ଚୋପା ଛଡ଼ାବାଲା ତେନ୍ତୁଳିକୁ ମୁଁ 2 ଚାମଚ ହବ, ଅଳ୍ପ ଟିକେ ଗରମ ପାଣିରେ ମୁଁ 10-15 ମିନିଟ୍ ହେଲା ଭିଜେଇକି ରଖିଦେଇଥିଲି। ଏବେ ମୁଁ ଟିକେ ଭଲ ଭାବେ ଚକଟିକି ତେନ୍ତୁଳିର ରସଟା ମୁଁ ବାହାର କରିନେବି। ଏବେ ମୁଁ ଏଇ ରସକୁ ଆଉ ଗୋଟେ ଜାଗାକୁ ଏଭଳି ଭାବେ ବାହାର କରି ନେଉଛି। ମୁଁ ଆଉ ଅଳ୍ପ ଟିକେ ରସରେ ପାଣି ମିଶେଇ ନେଉଛି। ଏଠି ଟେଷ୍ଟ କରିକି ପାଣିଟା ମିଶେଇବେ, ତେନ୍ତୁଳିଟା ଏଭଳି ଭାବେ ଟିକେ ବେଶୀ ଖଟା ଲାଗିଥାଏ। ମୁଁ ଏଠି 1/2 ଚାମଚରୁ ଟିକେ କମ୍ ଲୁଣଟା ଏଠି ନେଉଛି। ଚାଟ୍ ମସଲାଟା ମୁଁ 1/2 ଚାମଚ ଏଠି ନେଉଛି। ଏଇଠି ମୁଁ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡଟା 1/2 ଚାମଚରୁ ଟିକେ କମ୍ ନେଉଛି ମୁଁ ଏଠି। ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, 1/4 ଚାମଚ ହବ ମୁଁ ଏଠି ନେଉଛି। ଏଠି ମୁଁ କଳା ଲୁଣଟା ଅଳ୍ପ ଟିକେ ଏଠି ନେଉଛି। ଏଠି ଟେଷ୍ଟ କରିକି ଲୁଣଟା ଏଠି ନେବେ, ଭଲ ଭାବେ ଟିକେ ମିଶେଇ ନେବେ। ମୁଁ ଅଳ୍ପ ଟିକେ ଧନିଆ ପତ୍ର କଟା ଏଥିରେ ମିଶେଇ ନେଉଛି। ଏଠି ମୁଁ ଗୁପଚୁପ୍ ସହିତ ଖାଇବା ପାଇଁ ଗୋଟେ ଆଳୁର ମସଲାଟେ ପ୍ରିପେୟାର କରିବି। ମୁଁ 2ଟା ଆଳୁକୁ ସିଝେଇକି ରଖିଦେଇଥିଲି ଆଉ ଅଳ୍ପ ମଟରକୁ ବି ସିଝେଇକି ରଖିଦେଇଥିଲି। ହାଫ୍ ଚାମଚ ମୁଁ ଲୁଣଟା ଏଠି ମୁଁ ନେଉଛି। ଏଇଠି ମୁଁ ଭାଜିଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡକୁ 1/4 ଚାମଚ ମୁଁ ଏଠି ନେଉଛି। ଚାଟ୍ ମସଲା ମୁଁ 1/2 ଚାମଚ ଏଠି ନେଉଛି। ଲଙ୍କା ଗୁଣ୍ଡ ମୁଁ 1/2 ଚାମଚରୁ ଟିକେ କମ୍ ନେଉଛି। ଏଠି ଯଦି ରାଗ ବେଶୀ ପସନ୍ଦ କରନ୍ତି ତାହେଲେ ଆଉ ଟିକେ ଅଧିକ ନେଇପାରିବି ଏଠି ଲଙ୍କା ଗୁଣ୍ଡ। ଏଠି ମୁଁ ଗୋଟେ ପିଆଜକୁ ଛୋଟ କରି କାଟିକି ରଖିଥିଲି, ପିଆଜ କଟାତିକି ମୁଁ ଏବେ ଦେଇଦେଉଛି। ଅଳ୍ପ ଟିକେ ଧନିଆ ପତ୍ର କଟା ମୁଁ ଏଠି ନେଇ ନେଉଛି। ସବୁକୁ ମୁଁ ଭଲ ଭାବେ ଚକଟି ନେବି। ଏଭଳି ସବୁକୁ ମିଶେଇକି ଚକଟି ନେଇଛି ମୁଁ ଏବେ। ଏଇଠି ମୁଁ ଯେଉଁ ତେନ୍ତୁଳିର ଖଟା ପାଣିଟା ପ୍ରସ୍ତୁତ କରିଥିଲି ମୁଁ ଏବେ 2 ଚାମଚ ଏଇ ଆଳୁ ଚକଟାରେ ନେଇ ନେଉଛି। ମୁଁ ପୁଣି ଭଲ ଭାବେ ଟିକେ ମିଶେଇ ନେଉଛି ସବୁକୁ। ଏବେ ଆମର ପ୍ରସ୍ତୁତ ହେଇଛି ଆଳୁର ମସଲାଟା। ମୁଁ ଏବେ ଗୋଟେ ଗ୍ରୀନ୍ ଚଟଣିର ଖଟା ପାଣିଟା ପ୍ରସ୍ତୁତ କରିବି। ଏଇଠି ମୁଁ ଗୋଟେ ଜାଗାଟେ ନେଇଛି ମିକ୍ସି ଜାର୍ଟେ। ଏଇଠି ମୁଁ ଅଳ୍ପ ଧନିଆ ପତ୍ରକୁ ଧୋଇକି ରଖିଥିଲି, ଅଳ୍ପ ଧନିଆ ପତ୍ର ଟିକେ ମୁଁ ଏବେ ଏ ଜାର୍ରେ ଦେଇଦେଉଛି। ଏଇଠି ମୁଁ ଅଳ୍ପ ପୁଦିନା ପତ୍ରକୁ ଧୋଇକି ରଖିଥିଲି, ପୁଦିନା ପତ୍ର ଟିକେ ମୁଁ ଏବେ ମିକ୍ସି ଜାର୍ରେ ଦେଇଦେଉଛି। ଏଇଠି ମୁଁ ଅଦା କଟା ଆଉ କଞ୍ଚା ଲଙ୍କାକୁ ରଖିଛି, 1 କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା କଟା ମୁଁ ଏବେ ଦେଇଦେଉଛି। ଏଠି ଯଦି ବେଶୀ ରାଗ ପସନ୍ଦ କରନ୍ତି ତାହେଲେ ଆଉ 1 କଞ୍ଚା ଲଙ୍କା ଏଠି ଦେଇପାରିବି। ଏଇଠି ମୁଁ ଅଳ୍ପ ଟିକେ ଲୁଣ ଏଠି ନେଉଛି, 1/2 ଚାମଚରୁ ଟିକେ କମ୍। ଅଳ୍ପ ଟିକେ ପାଣି ଦେଇକି ମୁଁ ଭଲ ଭାବେ ଗୋଟେ ପେଷ୍ଟ କରିନେବି। ଏବେ ମୁଁ ସବୁ ଗ୍ରୀନ୍ ଚଟନି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଆଉ ଗୋଟେ ଜାଗାକୁ ଏବେ ଗ୍ରୀନ୍ ଚଟନିକୁ ଛାଣି ନେବି। ଏଭଳି ଭାବେ ଛାଣି ନେବେ, ଖଦଡ଼ା ଅଂଶ ଗୁଡ଼ାକ ବାହାରିଯିବ। ମୁଁ ଆଉ ଅଳ୍ପ ଟିକେ ଏଠି ପାଣି ମିଶେଇ ନେଉଛି ଏ ଗ୍ରୀନ୍ ଚଟନିରେ। ଏଠି ନିଜ ହିସାବରେ ପାଣିଟା ଏଠି ନେବେ, କିଭଳି ଟିକେ ପତଳା ରଖିବାକୁ ଚାହୁଁଛନ୍ତି।
ଏଇଠି ଗ୍ରୀନ୍ ଚଟଣିଟା ଟିକେ ଖଟା ଲାଗିବା ପାଇଁ ମୁଁ ଏଠି ଲେମ୍ବୁର ରସଟା ଏଠି ୟୁଜ୍ କରିଛି, ଏଠି ଚାହିଁଲେ ତେନ୍ତୁଳିର ରସ ବି ଏଠି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଲେମ୍ବୁର ରସ ଏଠି ୟୁଜ୍ କରିଛି, ମୁଁ ଟେଷ୍ଟ କରିଥିଲି ଗୋଟେ ଫଳ ଦେଇକି, ବେଶୀ ଖଟା ଲାଗୁନି ସେଥିପାଇଁ ମୁଁ ଗୋଟେ ଲେମ୍ବୁର ରସ ଏଠି ୟୁଜ୍ କଲି। ଚାଟ୍ ମସଲା ହାଫ୍ ଚାମଚ ମୁଁ ଏଠି ନେଉଛି। ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡକୁ ମୁଁ ହାଫ୍ ଚାମଚରୁ ଟିକେ କମ୍ ହବ ଏଠି ନେଉଛି। ଭଲ ଭାବେ ମିଶାଇ ନେବି ଟିକେ। ଏବେ ଆମର ଗ୍ରୀନ୍ ଚଟଣିର ଖଟା ପାଣିଟା ପ୍ରସ୍ତୁତ ହୋଇଯାଇଛି। ମୁଁ ଟେଷ୍ଟ କରିଥିଲି, ଏଠି ମୁଁ ଆଉ ଟିକେ କଳା ଲୁଣଟା ଏଠି ନେଉଛି, ଟେଷ୍ଟ କରିକି ଏଠି ଲୁଣଟା ନେବେ। ମଇଦାକୁ ମୁଁ ଚକଟିକି କଭର କରିକି ରଖିବାର ପ୍ରାୟ ଅଧଘଣ୍ଟାଏ ଉପରେ ହୋଇଗଲାଣି। ମୁଁ ପୁଣି ଆଉ 2-3 ମିନିଟ୍ ପାଇଁ ଟିକେ ଚକଟି ନେଉଛି ମଇଦା ଚକଟାକୁ। ମୁଁ ଏବେ ଛୋଟ କରି ଟିକେ ଗୁଳା କରିନେଉଛି। ଏଭଳି ହାତ ଟିକେ ଗୋଲ କରିନେବେ, ଗୋଲ କରିକି ଟିକେ ହାତରେ ଟିକେ ଦବେଇ ନେବେ। ମୁଁ ଏଠି ତେଲ କିମ୍ବା ମଇଦା ଦେଉନି, ଏଭଳି ଭାବେ ବେଲି ନେଉଛି। ଛୋଟ ଗୋଟେ ପୁରୀ କରିକି ବେଲି ନେବେ, ହାଲକା ଭାବେ ବେଲିକି ଏଭଳି ଭାବେ ଗୋଟେ ଛୋଟ ଗୋଟେ ପୁରୀ କରିନେବେ। ମୁଁ ଗୋଟେ ଓଦା କପଡ଼ା ରଖିଥିଲି, ଓଦା କପଡ଼ାରେ ଏଭଳି ଭାବେ ରଖିକି କପଡ଼ାଟାକୁ ଏଭଳି ଭାବେ କଭର କରିକି ରଖିନେବେ, ଯେଭଳି ପୁରୀଟା ନ ଶୁଖିଯାଏ। ମୁଁ ଆଉ ଗୋଟେ ବଡ଼ ଗୁଳା କରିକି ନେଇଛି ମଇଦା ଆଉ ସୁଜିର ଚକଟାକୁ, ରୁଟି ଭଳି ଗୋଟେ ଗୋଲ କରିକି ବଡ଼ କରି ମୁଁ ଟିକେ ବେଲି ନେଉଛି। ଏଇଠି ମୁଁ ଗୋଟେ ଛୋଟ ଟିଫିନ୍ ବକ୍ସର ଉପର କଭରଟା ନେଇଛି। ଯଦି ରାଉଣ୍ଡ ସେପ୍ର ଯଦି କଟର ଅଛି, କଟରରେ ବି ୟୁଜ୍ କରିକି ଗୋଲ ସେପ୍ର କାଟିପାରିବେ। ଯଦି ଛୋଟ ଡବାର ଏଭଳି ଉପର କଭରଟା ବି ୟୁଜ୍ କରିପାରିବେ ଗୁପଚୁପ୍ କରିବା ପାଇଁ। ମୁଁ ଏଭଳି ଭାବେ ଗୋଲ କରିକି ସେପ୍ କରିକି ଗୁପଚୁପ୍ ଗୁଡ଼ାକ କରିନେଉଛି। ଏଭଳି କରିବା ଦ୍ୱାରା ଟିକେ ଇଜି ହେଇଥାଏ, ଆଉ ସେମ୍ ସାଇଜ୍ର ବି ସବୁ ଗୁପଚୁପ୍ ଗୁଡ଼ାକ ହେଇଥାଏ। ମୁଁ ଏବେ ଚାରିପଟ ସାଇଡ୍ରୁ ଏ ମଇଦା ଚକଟାକୁ ବାହାର କରିନେଉଛି। ମୁଁ ଏବେ ଏଇ ଯେ ମଇଦା ଚକଟାକୁ ରଖିନେବି, ପୁଣି ଆଉ ଥରେ ଗୁପଚୁପ୍ ପାଇଁ ୟୁଜ୍ କରିବି। ସେମ୍ ସାଇଜ୍ର ସବୁ ଗୁପଚୁପ୍ ଗୁଡ଼ାକ ହେଇଯାଇଛି, ମୁଁ ଏବେ ଟିକେ ସାଇଡ୍ କରିନେଉଛି। ମୁଁ ପୁଣି ହାଲକା କରିକି ଜଷ୍ଟ ଟିକେନାଙ୍କୁ ବେଲି ନେବି, ଏଭଳି ହାଲକା କରି ଜଷ୍ଟ ଟିକେନାଙ୍କୁ ବେଲି ନେବେ। ମୁଁ ସବୁଗୁଡ଼ାକୁ ଏଭଳି ଭାବେ ଟିକେ ବେଲିକି ରଖିନେବି। ମୁଁ ସବୁକୁ ଏଭଳି ଭାବେ ଗୁପଚୁପ୍ ଗୁଡ଼ାକୁ ବେଲିକି ଓଦା କପଡ଼ାରେ ରଖିନେଇଛି, ମୁଁ ଆଉ ଉପରେ ବି କଭର କରିକି ରଖିନେବି। ତେଲ ଗରମ ହେଉଛି କି ନାହିଁ ମୁଁ ଗୋଟେ ଗୁପଚୁପ୍ ପକେଇକି ଦେଖୁଛି। ତେଲଟା ଏବେ ଆମର ଗରମ ହେଇଯାଇଛି, ଏଭଳି ଗୁପଚୁପ୍ ଗୁଡ଼ାଟା ଏବେ ଫୁଲିଗଲାଣି। ମୁଁ ଆଉ ଗୋଟେ ପକେଇକି ଦେଖିବି। ଯେଭଳି ତେଲ ଗରମ ହେଇଯିବ ଗ୍ୟାସ୍ ଫ୍ଲେମ୍କୁ ମିଡିୟମ୍ରେ ରଖିନେବେ, ମିଡିୟମ୍ ଆଉ ସ୍ଲୋରେ ରଖିକି ଗୁପଚୁପ୍ ଗୁଡ଼ାକ ଛାଣିବେ। ଏଭଳି ଟିକେ ସମୟ ପରେ ଟିକେ ଓଲଟେଇ ଦେଉଥିବେ। ଏବେ ଆମର ଗୁପଚୁପ୍ ଗୁଡ଼ାକ ହେଇଆସିଛି, ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଯଦି ଟିକେ ନରମ ଲାଗୁଥିବ ତାହେଲେ ପୁଣି ଆଉ ଥରେ ଗରମ ତେଲରେ ପକେଇକି ଛାଣିନେବି। ମୁଁ ଏଭଳି ଗୁପଚୁପ୍ ଗୁଡ଼ାକୁ ଓଦା କପଡ଼ାରେ କଭର କରିକି ରଖିଥିଲି, ମୁଁ ଏସବୁ ଗୁଡ଼ାକୁ ବି ଛାଣି ନେଉଛି। ଏଭଳି ଗୋଟେ ଗୋଟେ କରି ପକାଇକି ଗୁପଚୁପ୍ ମଝିରୁ ଏଭଳି ଭାବେ ଟିକେ ହାଲକା କରି ଟିକେ ଦବେଇ ଦେଉଥିବେ। ଯଦି ଏକା ସାଙ୍ଗରେ ଗୁପଚୁପ୍ ଗୁଡ଼ାକ ପକାଉଛନ୍ତି ତାହେଲେ ଗୁପଚୁପ୍ ଗୁଡ଼ାକ ସେତେଟା ଫୁଲିବନି, ଗୋଟେ ପରେ ଗୋଟେ ଏଭଳି ଭାବେ ଟିକେ ଫୁଲିଗଲା ପରେ ଆଉ ଗୋଟେ ଗୋଟେ କରି ପକେଇକି ଗୁପଚୁପ୍ ଗୁଡ଼ାକ ଛାଣିନେବେ। ଗ୍ୟାସ୍ ଫ୍ଲେମ୍ ମିଡିୟମ୍ ଆଉ ସ୍ଲୋରେ ରଖିକି ଛାଣୁଥିବେ। ଏବେ ଆମର ସବୁ ଗୁପଚୁପ୍ ଗୁଡ଼ାକ ହେଇଯାଇଛି, ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ଆଉ କିଛିଟା ଗୁପଚୁପ୍ ମୁଁ ଛାଣିନେବି। ଆମର ଗୁପଚୁପ୍ ଗୁଡ଼ାକ ସବୁ ପ୍ରିପେୟାର ହେଇଯାଇଛି, କେତେ ଭଲ ଭାବେ ସବୁ ଗୁପଚୁପ୍ ଗୁଡ଼ାକ ଏବେ ଆମର ସବୁ ଭଲ ଭାବେ ଫୁଲି ଯାଇଛି। ମୁଁ ଗୋଟେ ଭାଙ୍ଗିକି ଦେଖୁଛି ଏଭଳି ଭାବେ। ଗୁପଚୁପ୍କୁ ଏଭଳି ଭାବେ ମଝିରୁ ଟିକେ ଭାଙ୍ଗିନେବେ, ଆଳୁର ମସଲାଟା ଏଭଳି ଭାବେ ଟିକେ ଦେଇଦେବେ, ତେନ୍ତୁଳିର ଖଟା ପାଣି ହେଉ କିମ୍ବା ଗ୍ରୀନ୍ର ଖଟା ପାଣିରେ ବୁଡ଼େଇକି ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଗୁପଚୁପ୍। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।